वीडियो शूट हेलानी वीडियो शूट है पुआ कोड़ी हेबाटे ही पड़े तो मंदिर डाबा पुआ पड़ी ମୁଁ କହିଲି ଭିଡ଼ିଓ କାହିଁ ହେଉନି ଫଟୋ କାହିଁ ସୁଟ୍ ହଉ ମାନେ ଭିଡ଼ିଓ କାହିଁ ହେଉନି ମୁଁ ହେତେବେଳୁ ମାରୁଛି ଘଣ୍ଟାଟେ ହେଲା ମୁଁ ଆଉ ମାରିନି ଏଥିରେ ମାନେ ଇଏ ମାରିନି ବରୁଣେଇ ପାହାଡ଼ ଖୋର୍ଦ୍ଧା ବରୁଣେଇ ପାହାଡ଼ କରୁଣେଇ ଦେବି ଆଉ ବରୁଣେଇ କରୁଣେଇ ଆଉ